ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହିମାଂଶୁ। ସବୁଦିନ ଭଳି ଆଜି ବି ମଧ୍ୟ ସକାଳୁ ସକାଳୁ ଉଠି ଯାଇସ୍। ତାପରେ ମୁଁ ବ୍ରେକଫାଷ୍ଟରେ ଚକଡ଼ି କରି ବୋଲି ସବୁ ଜିନିଷ ରେଡ଼ି କରିସ୍। ଆଉ ଏପଟେ ଟିଫିନ୍ ନେଇ ବୋଲି କୁନ୍ଦୁରି ଆଉ ଆଳୁକୁ କାଚୁ କାଚୁ କରି କାଟି ଦେଇସ୍। ତାପରେ ମୁଁ ଚକଡ଼ି କରିସ୍। ଗଲ ତ ମୋ ଦ୍ୱାରା ନାଇଁ ହେଇସ୍, ପୁରା ମାନଚିତ୍ର ଭଳିଆ ବନେଇ ଦେଇସ୍। ଆଉ ସେପଟେ ଚକୁଳି କରିସ୍ ଆଉ ଏପଟେ ଆଳୁ ଆଉ କୁନ୍ଦୁରିକୁ ଭାଜିସ୍। ତାପରେ ମୁଁ ଫ୍ରେଶ୍ ହେଇଯାଇସ୍। ବ୍ରେକଫାଷ୍ଟ ଚକୁଳି ଆଉ ଟମାଟୋ କେଚପ ଆଣିକି ଖାଇ ଦେଇସ୍ ଆଉ ଟେଷ୍ଟଟା ପୁରା ଏକ ନମ୍ବର ଲାଗିସ୍। ଟିଫିନରେ ମୁଁ ପଖାଳ ଆଉ ଆଳୁ କୁନ୍ଦୁରି ଭଜା ନେଇଯାଇସ୍। ତାପରେ ଡ୍ୟୁଟି ପାଇଁ ବାହାରି ଯାଇସ୍। ଓହୋ, ଫାଇନାଲି ଅଫିସରେ ପହଞ୍ଚି ଯାଇସ୍। ଆଜି କାମ କିଛି ନଥିବାରୁ ମୋବାଇଲ କେଞ୍ଚି କେଞ୍ଚି ବୋରିଂ ହେଇଯାଇସ୍। ଗୋଟେ କାମ ଆସିବାରୁ ମୁଁ ଆଉ ସପନ ଭାଇ ବାହାରି ଯାଇସ୍। ଆମେ ଯାଇ ପହଞ୍ଚିବାରୁ ଗାଡ଼ି ଷ୍ଟାର୍ଟ ହିଁ ହେଇସ୍। ଇରେ ବାପ, ପୁରା ବଡ଼ ବଡ଼ ମିସ୍ତ୍ରୀ ଗାଡ଼ିକୁ ସଜେଇବାରେ ଲାଗିସ୍। ଆଉ ଯାହା ହଉ, ଗାଡ଼ି ଠିକ୍ ହେଇଯାଇସ୍। ତାପରେ ତ ଘିର ଘିର କରିକି ଗାଡ଼ି ଚଲେଇ ଦେଇସ୍। ଆଉ ତାପରେ ଆମେ ଗୋଟେ ମିନି ଫ୍ୟାନ୍ ଆଣିବାକୁ ମାର୍କେଟକୁ ଯାଇସ୍। ମିନି ଫ୍ୟାନ୍ଟି ଏମିତି କିଛି ଦେଖାଯାଇସ୍। ଇରେ ବାପ, ପୁରା ଏସି ଭଳିଆ ଲାଗିସ୍ ରେ। ମିନି ଫ୍ୟାନ୍ଟି ଏଇଠି ଫିଟିଂ କରିବା ବୋଲି ଭାବିସ୍। ଆଉ ଫାଇନାଲି ବହୁତ କଷ୍ଟ କରିସାରିଲା ପରେ ମିନି ଫ୍ୟାନ୍ ଫିଟିଂ କରି ସାରିସ୍। ସନ୍ଧ୍ୟାବେଳେ ଟିକେ ମିକ୍ସଚର ଖାଇବାକୁ ଯାଇସ୍। ଆଉ ସେଠି ଯାଇକି ଦେଖିଲା ବେଳେ ମଉସା ପୁରା ପିଆଜକୁ କାଚୁ କାଚୁ କରି କାଟି ଦେଇସ୍। ମଉସା ପୁରା ରେଡ଼ି କରି ଦେଇଦେଇସ୍ ଆଉ ମୁଁ ଖୁସିରେ ପୁରା ନେଇ ନେଇସ୍। ତାପରେ ଅଫିସ୍ ଯାଇକି ଟିକେ ସମସ୍ତେ ଖଟି କରିସ୍। ଡ୍ୟୁଟି ଛୁଟି ହେଲା ବେଳକୁ ମୁଁ ମାମୁଁ ଘରକୁ ବାହାରି ଯାଇସ୍। ସେଠି ଯାଇକି ଦେଖିଲା ବେଳେ ଗଣେଶ ବିସର୍ଜନ କରାଯାଇସ୍ ଆଉ ଗାବୁ ଗାବୁ କରି ଡିଜେ ବାଜିସ୍। ମୁଁ ଆଉ ରହି ନାଇଁ ପାରିସ୍, ମୁଁ ବି ଯାଇକି ନାଚି ଦେଇସ୍। ଇରେ ବାପ, ମୋନାଲିସା ସାଙ୍ଗରେ ସମସ୍ତେ ପୁରା ହତାଶିଆ ଭଳିଆ ନାଚିସ୍। ଆଉ ଏପଟେ ମୋ ମାମୁଁ ନାଗିନ ସଙ୍ଗରେ ପୁରା ନାଗିନ ଭଳି ଡ୍ୟାନ୍ସ କରିସ୍। ଏପଟେ ମୋ ସାଙ୍ଗ ସାଇକେଲ ଧରି ବିଚିତ୍ର ଭଳି ଡ୍ୟାନ୍ସ କରିସ୍। ତାପରେ ମୋ ମାମୁଁ ଗଣେଶ ବାବାଙ୍କୁ ସମ୍ମାନର ସହିତ ବିସର୍ଜନ କରିଦେଇସ୍ ଆଉ ପଳେଇ ଆସିସ୍। ଭୋକ ଲାଗିବାରୁ ଆମେ ଛକକୁ ଖାଇବାକୁ ଯାଇସ୍। ଆଉ ସେଠି ଜଣେ ମାମୁଁ ଚିଲିକୁ ଭଲ ଭାବେ ରେଡ଼ି କରିସ୍। କ୍ୟାମେରାକୁ ଦେଖି ସମସ୍ତେ ହେଲେ ହୋଇ କରିସ୍। ଡିନରରେ ଆଜି ରୁଟି ଆଉ ଚିଲି ଖାଇସ୍। ଟେଷ୍ଟଟା ପୁରା ଏକ ନମ୍ବର ଲାଗିସ୍। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେଇସ୍ ନେକ୍ସଟ ବ୍ଲଗ୍ରେ। ଟାଟା।